ଏକ ସମୟର କଥା। ଜଙ୍ଗଲରେ ବହୁ ପଶୁପକ୍ଷୀ ରହୁଥିଲେ। ସେଥିମଧ୍ୟରେ ଗୋଟେ ସୁନ୍ଦର ମୟୂର ଓ ଗୋଟିଏ କଳା କାଉ ଥିଲା। ମୟୂରର ସୁନ୍ଦର ପକ୍ଷୀ ଓ ତାର ନୃତ୍ୟ ସବୁଦିନ ସମସ୍ତଙ୍କୁ ଆକର୍ଷିତ କରୁଥିଲା। କାଉ ମୟୂରକୁ ଦେଖି ବହୁତ ଈର୍ଷା କରୁଥିଲା। କାଉ ଭାବୁଥିଲା, ମୋ ପାଖରେ ଯଦି ଏମିତି ରଙ୍ଗୀନ ପକ୍ଷୀ ଥାଆନ୍ତା, ମୁଁ ବି ସମସ୍ତଙ୍କର ପ୍ରିୟ ହୋଇପାରିଥାନ୍ତି। ଦିନେ ସେ ମୟୂରର ପକ୍ଷୀ ସଂଗ୍ରହ କରି ନିଜ ଦେହରେ ଲଗାଇଲା ଓ ମୟୂର ଭଳି ନାଚିବାକୁ ଲାଗିଲା। କିନ୍ତୁ କାଉର କଳା ଶରୀର ଓ କା କା ସ୍ୱର ଶୁଣି ଅନ୍ୟ ପକ୍ଷୀମାନେ ହସିଲେ। କାଉକୁ ବହୁତ ଲାଜ ଲାଗିଲା। ଠିକ୍ ସେହି ସମୟରେ କାଉ ଦେଖିଲା ଏକ ଶିକାରୀ ଜଙ୍ଗଲର ପଶୁପକ୍ଷୀମାନଙ୍କୁ ଶିକାର କରିବାକୁ ତୀର ସନ୍ଧାନ କରୁଛି। କାଉ କା କା ହୋଇ ସେହି ସ୍ଥାନ ଛାଡ଼ି ପଳାଇଲା। ଅନ୍ୟ ପଶୁପକ୍ଷୀମାନେ ମଧ୍ୟ ଚାଲିଗଲେ, କିନ୍ତୁ ମୟୂର ବେଶୀ ଦୂରକୁ ଯାଇପାରିଲା ନାହିଁ। କାଉ ଭାବିଲା, ମୋର ସୁନ୍ଦର ପର ନଥିଲେ କ'ଣ ହେଲା? ମୋ ପର ମୋତେ ଉଡ଼ିବାକୁ ସାହାଯ୍ୟ କଲା, କିନ୍ତୁ ମୟୂରର ପର ତାକୁ ଉଡ଼ିବାରେ ସାହାଯ୍ୟ କଲା ନାହିଁ। ସେ ଜାଣିଲା, ଈଶ୍ୱର ଯାହାକୁ ଯେମିତି ରୂପ ଦେଇଛନ୍ତି ସେ ସେଥିରେ ଖୁସି ହେବା ଦରକାର।